ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମର 130ତମ ଏପିସୋଡ଼, ଆଉ ଆଜି ଏ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆମର ମଧ୍ୟ ଭୁବନେଶ୍ୱରର ୟୁନିଟ୍ 8 ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମରେ ଆଜି ମୋତେ ଅତିଥି ହିସାବରେ ଡକାଯାଇଥିଲା ଏବଂ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀଙ୍କର ସମେତ ଅନେକ ଯୁବବର୍ଗ ଏବଂ ସମସ୍ତଙ୍କର ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ରହିଲା ଏବଂ ପରସ୍ପର ଭିତରେ ମଧ୍ୟ ଗୋଟାଏ ବଡ଼ ଚର୍ଚ୍ଚା ଏବଂ ଇଣ୍ଟରପ୍ସନ୍ ହେଲା। ମାନନୀୟ ମୋଦିଜୀ ମନ୍ କି ବାତ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ରଖିଥିଲେ। ଯେମିତି ଆଜି ହେଲା ଜାତୀୟ ମତଦାତା ଦିବସ, ତା ଉପରେ ଭୋଟ, ଜଣେ ଭୋଟରଙ୍କର ଭୋଟ ଦେବାର ଅଧିକାର, ଏ ବାବଦରେ କିଭଳି ଭାବରେ ଜଣେ ନାଗରିକ ବା ଜଣେ 18 ବର୍ଷ ହେଲା ପରେ ତାର ଭୋଟ ଦେବାର ଅଧିକାର ପ୍ରାପ୍ତ ହେଲା ପରେ ସେ ଜନପ୍ରତିନିଧି ବାଛିବାର ଅଧିକାର କିଭଳି ଭାବରେ ସେ ସାବ୍ୟସ୍ତ କରିବ, ଏ ବିଷୟରେ ଅନେକ ବିଷୟ ସେ ଦେଇଥିଲେ। ଷ୍ଟାର୍ଟଅପ୍ ଇଣ୍ଡିଆ, ସ୍ୱଚ୍ଛତା, ବୃକ୍ଷରୋପଣ ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ବିଷୟକୁ ନେଇକରି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରତି ଏପିସୋଡ଼ ଭଳିଆ ଏଥର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ରଖିଥିଲେ। ବିଶେଷ କରିକିରି ଯେଉଁ ଷ୍ଟାର୍ଟଅପ୍ ବିଷୟ ଉପରେ ଯେଉଁ କଥା ରଖିଥିଲେ, ଆମର ନୂଆ ଛାତ୍ରଛାତ୍ରୀମାନେ, ଯୁବକମାନେ ଯେଭଳି ଭାବରେ ନବସୃଜନ ସୃଷ୍ଟି କରିବାରେ ଯେଉଁ ବଡ଼ ଭୂମିକା ନେଉଛନ୍ତି, ତା ଉପରେ ବଡ଼ ଫୋକସ୍ କରିଥିଲେ। ଏବଂ ଏ ଷ୍ଟାର୍ଟଅପ୍ ଏ କ୍ଷେତ୍ରରେ ଇଣ୍ଡିଆ ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିଥିବା କାରଣରୁ ଷ୍ଟାର୍ଟଅପ୍ସକୁ ନେଇକରି, ଷ୍ଟାର୍ଟଅପ୍କୁ ନେଇକରି ପ୍ରତ୍ୟେକ ଅଞ୍ଚଳରେ ଏହାକୁ ଗୁରୁତ୍ୱ କେନ୍ଦ୍ର ସରକାର ଦେଉଥିବା କାରଣରୁ ରାଜ୍ୟ ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରାଉଛନ୍ତି। ବିଶେଷ କରିକିରି ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ସେ ଫୋକସ୍ କଲେ, ସେମି କଣ୍ଡକ୍ଟର ଉପରେ ଫୋକସ୍ କରିଛନ୍ତି। ଆଉ ଏ ଦୁଇଟି ଜିନିଷରେ ଆଜି ଓଡ଼ିଶା ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତବର୍ଷରେ ସବୁଠାରୁ ଅଧିକ ପ୍ରୋଜେକ୍ଟ ଓଡ଼ିଶାରେ କରିବା ପାଇଁ କେନ୍ଦ୍ରର ସହଯୋଗରେ ଆଜି କରିବା ପାଇଁ ଯାଉଛନ୍ତି। ଆମେ 5ଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି। ତା ଭିତରୁ କିଛି ପ୍ରୋଜେକ୍ଟର ମଧ୍ୟ ଆମେ ତାର ଭିତ୍ତିପ୍ରସ୍ତର ଦେଇସାରିଛୁ। ଏଆଇରେ ମଧ୍ୟ ସେଭଳି ଭାବରେ ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ, ଯିଏକି ଏଆଇ ପଲିସି 2025 ଆଣିସାରିଛି ଆଉ ସେ ଆଧାରରେ ଆମେ କାମ କରିବା ଆରମ୍ଭ କରିଛୁ। ବଡ଼ ସୌଭାଗ୍ୟର କଥା, ଗତକାଲି ପ୍ରତ୍ୟୁଷ ପଣ୍ଡା ନାମକ ଜଣେ ପ୍ରଫେସର ଆଇଆଇଟି ଚେନ୍ନାଇର, ସେ ଆସିଥିଲେ, ଗତକାଲି ମୋତେ ଭେଟିଥିଲେ, ଅଧିକାରୀମାନେ ବି ଥିଲେ ଏବଂ ଏଆଇସିକୁ ନେଇକରି ଏକ ବଡ଼ ପ୍ରତିଷ୍ଠାନ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କର ସହଯୋଗରେ ସେ ଏକ ପ୍ରସ୍ତାବ ଦେଇଥିଲେ, ମୋ ଓଡ଼ିଶାରେ ମୁଁ କରିବି। ଯେହେତୁ ସେ ଓଡ଼ିଆ ପିଲା, ଚେନ୍ନାଇରେ ପ୍ରତିଷ୍ଠିତ ଏବଂ ମୋଦିଜୀ ତାକୁ ଯେ ସମ୍ମାନିତ ବି କରିଥିଲେ, ସେଇ ଆଧାରରେ ଯଦି ଆମେ ଦେଖିବା ତାହେଲେ ଆଜି ଆମ ଓଡ଼ିଆ ଯୁବକ ଯୁବତୀମାନେ ମଧ୍ୟ ଅନେକ ନବସୃଜନ ସୃଷ୍ଟି କରିବାରେ ସକ୍ଷମ ହେଉଛନ୍ତି, ଇନୋଭେଟ୍ କରିବାରେ, ଆଉ ସେମାନେ ଆଗକୁ ବଢ଼ୁଛନ୍ତି। ମୋଦିଜୀ ତାଙ୍କୁ ଧନ୍ୟବାଦ ଦେଇକି ସମ୍ମାନିତ ବି କରିଛନ୍ତି ଏବଂ ସେ ଓଡ଼ିଶାରେ ମଧ୍ୟ ଏଆଇର ପ୍ରୋଜେକ୍ଟ କରିବା ପାଇଁ। ଏଣୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଇଏ ଅନେକ ଶିକ୍ଷଣୀୟ କାର୍ଯ୍ୟକ୍ରମ, ସଚେତନ କରାଇବାର କାର୍ଯ୍ୟକ୍ରମ, ନୂଆ ଇନୋଭେଟ୍ କରିବାର କାର୍ଯ୍ୟକ୍ରମ ଏବଂ ସରକାରୀ ବିଭିନ୍ନ କାର୍ଯ୍ୟକ୍ରମରେ ପବ୍ଲିକ୍ ପାର୍ଟନରସିପ୍ର ସହଯୋଗ, ଅର୍ଥାତ୍ ପବ୍ଲିକ୍ ବି କେମିତି ତାଙ୍କୁ ସହଯୋଗ କରିବେ, ଭାଗିଦାରୀ ରଖିବେ, ଏ କଥାକୁ ଆଧାର କରିକିରି ମୋଦିଜୀଙ୍କର ଏ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରେରଣା ପାଇକରି ଆଜି ଧୀରେ ଧୀରେ ଭାରତବର୍ଷରେ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଏବଂ ବିକାଶର କାମ ତ୍ୱରାନ୍ୱିତ କରାଯାଇପାରୁଛି। ଧନ୍ୟବାଦ।